ନମସ୍କାର ଏଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି କାବେରୀ। କୁକ୍ ବାଇ କାବେରୀ ଚ୍ୟାନେଲକୁ ମୁଁ ରନ୍ କରେ ଆଉ ମୁଁ ମୁମ୍ବାଇ କଲ୍ୟାଣରେ ରୁହେ। ସେଠି ମୁଁ ମୋର କେକ୍ର ଅର୍ଡ଼ର ନେଇଥାଏ। କେକ୍ର ଅର୍ଡ଼ର ନେଇ ମୁଁ ଘରେ ହିଁ କେକ୍ ବନାଏ, କେକ୍ ବନେଇକି ସେଲ୍ କରେ। ତ ଆଜି ମୋର ଥିଲା ଦୁଇଟି କେକ୍ ଅର୍ଡ଼ର, वो ବି ଚକୋଲେଟ୍ ସେପ୍ର। ଦୁଇଟି ଯାକ ଚକୋଲେଟ୍ ସେପ୍ର ଥିଲା ଆଉ ଗୋଟେ ହାର୍ଟ ସେପ୍ ଚକୋଲେଟ୍ ଫ୍ଲେଭରର ଥିଲା, ସରି, ଆଉ ଗୋଟେ ହାର୍ଟ ସେପ୍ର ଥିଲା। ମୋ ପାଖରେ ହାର୍ଟ ସେପ୍ର ମୋଲ୍ଡ ନଥିବା ଯୋଗୁଁ ମୁଁ ରାଉଣ୍ଡ ସେପ୍ରେ ହିଁ ହାର୍ଟ ସେପ୍ କିପରି ଦେଲି, ଆପଣ ଦେଖନ୍ତୁ। ଆଉ ମୁଁ ଫଟାଫଟ ଲାଗିଗଲି କେକ୍ ବନେଇବାରେ। ମୋତେ ଏଇ କେକ୍ଟି ଆସିଥିଲା ସଟରଡେ ରାତି 9ଟା ବେଳେ ଆଉ ମୋତେ ଡେଲିଭର କରିବାର ଥିଲା ସଣ୍ଡେ ରାତି 10ଟାକୁ। ତ ମୁଁ ସଟରଡେ ଦିନ ହିଁ ରାତିରେ ବେସ୍ ବନେଇବା ଆରମ୍ଭ କରିଦେଲି। ବେସ୍ ବନେଇକି ସେଇଟା ରାତି 12ଟା ବେଳେ ମୁଁ ତାକୁ ଆଇସିଂ କରି ଫ୍ରିଜରେ ରଖିଦେଇଥିଲି ଆଉ ମୁଁ ନେକ୍ସଟ ଦିନ ତାକୁ ଡ୍ରେସିଂ କରି, ସେଟ୍ କରି ମୁଁ ତାକୁ ଡେଲିଭର କରିଥିଲି। କେକ୍କୁ କମ୍ ସେ କମ୍ 2-3 ଘଣ୍ଟା ସେଟ୍ କରି ହିଁ ଆମେ ଡେଲିଭର କରୁ ଆଉ ଏ 2-3 ଘଣ୍ଟାର ରାସ୍ତା ବି ଆମେ ଡେଲିଭର କରିଥାଉ। ମୁଁ କଲ୍ୟାଣରେ ରୁହେ, ମୁଁ ପୁନା ପର୍ଯ୍ୟନ୍ତ ବି ମୁଁ ମୋ କେକ୍ ଡେଲିଭର କରେ। ମୋତେ ଅର୍ଡ଼ର ଥାଏ, ଯିଏ ମୋତେ ଜାଣିଛନ୍ତି, ମୋର କଣ୍ଟାକ୍ଟ ନମ୍ବର ଅଛି, ତାଙ୍କେ ମୋତେ କଲ୍ କରି ଅର୍ଡ଼ର ଦେଲେ ମୁଁ ତାକୁ ଡେଲିଭର କରିଥାଏ। ମୁଁ କଲ୍ୟାଣ ଷ୍ଟେସନରେ ନେଇ ତାଙ୍କୁ ଦେଇ ତାଙ୍କେ ଦେଇଦିଏ, ତାଙ୍କେ କଲ୍ୟାଣ ଷ୍ଟେସନରୁ ରିସିଭ୍ କରିଦିଅନ୍ତି। ତ ପୁନା ମୋ ଘର ପାଖରୁ 3 ଘଣ୍ଟାର ରାସ୍ତା। ତ ଦେଖନ୍ତୁ ମୁଁ କିପରି ମୋର କେକ୍ଟି ହେଇଯାଇଛି। ସେତେବେଳେ ରାତି 12ଟା ବାଜିଯାଇଥିଲା। ମୁଁ ତାକୁ କେକ୍ଟିକୁ ସ୍ଲାଇସ୍ କରିବାରେ ଲାଗିଯାଇଥିଲି, ଫିର୍ ମୁଁ ତାକୁ ଆଇସିଂ କଲି। ଆଉ ଆପଣ ଯଦି ଏମିତି କେକ୍ ଶିଖିବାକୁ ଚାହାନ୍ତି, ଘରେ ବସି କିଛି ଅର୍ନ କରିବାକୁ ଚାହାନ୍ତି, cake, cookies, pizza, donut, burger ଆଉ ଏମିତି ବହୁତ କିଛି, restaurant style gravy, ice cream, bread, ଏସବୁ ଆପଣ ଯଦି ଶିଖିବାକୁ ଚାହାନ୍ତି, ତ ମୋର କଣ୍ଟାକ୍ଟ ନମ୍ବର ହେଉଛି 8652735580। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ଆଉ କ'ଣ କ'ଣ ତାଇରେ ମୋର ମୋର କୋର୍ସରେ କ'ଣ କ'ଣ ଡିଟେଲ୍ସ ଅଛି, ମୁଁ ତାହା ଆପଣଙ୍କୁ କହିଦେବି। ଆପଣ ଯଦି ଇଣ୍ଟରେଷ୍ଟ, ତାହେଲେ ଆପଣ ମୋ କୋର୍ସଟିକୁ ଜଏନ୍ କରିବେ। ତ ମୋର କୋର୍ସଟି ଓଡ଼ିଶାରେ ହେବାକୁ ଯାଉଛି, ବ୍ରହ୍ମପୁର ଆଉ ଆସ୍କାରେ ଆଉ ମୁମ୍ବାଇରେ ମଧ୍ୟ ମୋର ଏ ମାସ ଲାଷ୍ଟ ୱିକ୍ରେ ମୁଁ ଏଇଠି ମଧ୍ୟ କୋର୍ସଟା କରିବାକୁ ଯାଉଛି, basic to advance cake course ଆଉ ବେକିଂ ଡିପ୍ଲୋମା କୋର୍ସ। ତ ଦେଖନ୍ତୁ, ଏବେ ମୁଁ ଏହାକୁ ଆଇସିଂ ହାର୍ଟ ବାଲା ସେପ୍ ତାକୁ ଦେଇକିନା, ଏବେ ବଡ଼ ବାଲା ଯେଉଁ ହାର୍ଟ ବାଲା ସେପ୍ ବାଲା କେକ୍ଟି ଥିଲା ଆଧା କିଲୋର ଆଉ ଏ କେକ୍ଟି ଅଛି 1 କେଜିର। ତ ଟୋଟାଲ 1.5 କେଜିର ଅର୍ଡ଼ର ଥିଲା। ତ ସେଇଟା ମୁଁ ତାକୁ ଫ୍ରିଜରେ ସେଟ୍ ହେବାକୁ ରଖିଦେଲି ପୁରା ରାତି ଆଉ ଏଇଟାକୁ ଫିନିସିଂ ଦେଉଛି, ତାପରେ ଆକୁ ବି ରଖିଦେବି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏଇଟା ଦେଖ, ତା ପରଦିନର ଭିଡ଼ିଓ। ମୋର ସେ କେକ୍ ବୋର୍ଡ଼ଟି ବହୁତ ବଡ଼ ଥିଲା, ସେଥିପାଇଁ ମୋ ପାଖରେ କେକ୍ ବୋର୍ଡ଼ 1 କିଲୋ ବାଲା ନଥିଲା। ମୁଁ ପରେ ଆଣିକି ଏହାକୁ ସିଫ୍ଟ କଲି। ତ ମୁଁ ଆକୁ ଏବେ ପୁରା ଫିନିସିଂ ଦେଇଦେଲି। ଫିନିସିଂ ଦେଲା ପରେ ସେଟ୍ କରି ରଖିବି, ତାପରେ ତାପରେ ଚକୋଲେଟ୍ ପୋର୍ କରିବି ଆଉ ଏ ହାର୍ଟ ସେପ୍କୁ ମୁଁ ରେଡ୍ କଲର୍ରେ, ରେଡ୍ ଜେଲ୍ରେ ମୁଁ ତାକୁ ପୋର୍ କରିବି, ପୁରା କଭର୍ କରିବି। ରେଡ୍ ଜେଲ୍କୁ ପୋର୍ କରିକିନା ତାକୁ ପୁରା କଭର୍ କରିବି। ଆଉ ଦେଖନ୍ତୁ, ଆପଣଙ୍କୁ କେକ୍ଟି କେମିତି ଲାଗୁଛି, କ'ଣ ଲାଗୁଛି? ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଯଦି କ'ଣ ଭୁଲ ଅଛି, ତାହା ବି ଆପଣ ମୋତେ କହିପାରିବେ। ଆପଣ ଯଦି ମୁମ୍ବାଇ ବା ମୁମ୍ବାଇ କଲ୍ୟାଣ, ମୁମ୍ବାଇ ପାଖାପାଖି କେଉଁଠି ରହୁଛନ୍ତି, ତ ମୋତେ କଲ୍ କରିକି ମୋତେ କେକ୍ର ଅର୍ଡ଼ର ବି ଦେଇପାରିବେ। ମୋ ଫୋନ୍ ନମ୍ବର ମୁଁ ଆପଣଙ୍କୁ ଆଗରୁ କହିଦେଇଛି। ସେ ଫୋନ୍ ନମ୍ବର ଦେଲେ ମୁଁ କେକ୍ର ଡିଟେଲ୍ସ, ପ୍ରାଇସ୍ କ'ଣ କେମିତି ଅଛି, ସେ ତାହା ମୁଁ କହିଦେବି। ମୁଁ ବିରିୟାନୀର ବି ଅର୍ଡ଼ର ନିଏ ଆଉ କେକ୍ର, କୁକିଜ୍ର, ଡୋନଟ୍ର, ବ୍ୟାମ୍ବ୍ଲୋନିର, ଏସବୁର ମୁଁ ଅର୍ଡ଼ର ନିଏ। ଆଉ ଆଇସ୍କ୍ରିମ୍ ବସି ମୋର କୋର୍ସରେ ଥାଏ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗ୍ରେଭି वो ବି ମୋର କୋର୍ସ, ତାର ମୁଁ ଅର୍ଡ଼ର ନିଏନି। ମୁଁ ସେ cake, pizza, cookies, burger, donut, ଏସବୁର ଅର୍ଡ଼ର ନିଏ। ଆଉ ଦେଖନ୍ତୁ, କେକ୍ଟି କେମିତି ଲାଗିଲା, ସେଇଟା କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ କେଉଁଠି ଜୟ ଜଗନ୍ନାଥ।